ବି ସବୁ 50,000। ଏଇଟା ହୁଁ ଏଇଟା 50। ହୁଁ ଏଇଟା କେତେ କହିଲେ ଏଇଟା? ଏଇଟା ବି 50। ଆମେ ଜୟପୁରରୁ ଏ ଗାଡ଼ି ଏକା ଆଣିଲୁ। ଏଇଟା ଚାଲିଛି କେତେ ଭାଇନା? ଦେଖ ଚାଲିଛି ତମର 11,142 କିଲୋମିଟର। ଏ ଗ୍ଲାମର କେତେ କହିଲେ ଏଇଟା? 45। ଭଲ ଗାଡ଼ି ଅଛି। और सबूर प्राइस ठीक କହିଦେଲେ ପିଲାମାନେ ବେଶୀ ଅଛ ତେତର ଆନ୍ଧ୍ରା ଯାଇର ଲାଗି ନାହିଁ ଗେନ୍ତା ଏ ଆପାଚିର କେତେ ଏଟା? ଆପାଚି କି 70। देखलुस तो ए देड़ा गोटा अच्छे से मॉडल रो एटा डिलक्स 50 50 डिस्काउंट अच्छे।